नवा वीडियो रे आपे जतो हर को सगुन दाराम ओके को बापे सब्सक्राइब का को सब्सक्राइब तावन पे और वीडियो नेल चबा करते लाइक तो निहत पे एमा और कमेंट चलका हुई कना चलका दो बांग कमेंट रे निहत पे बड़ाय छे दला बतो तेहेना वीडियो बन स्टार्ट कर। ବାଚସ୍ପତି ମହୋଦୟ, ଆଜି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଶିକ୍ଷକମାନଙ୍କର କେଉଁଠି ଧାରଣା ଚାଲିଛି, କେଉଁଠି ସତ୍ୟାଗ୍ରହ ଚାଲିଛି ଏବଂ ଆମର ସତ୍ୟାଗ୍ରହ ଚାଲିଛି ବିଭିନ୍ନ ଜାଗାରେ ଚାଲିଛି ଆଜ୍ଞା, ସରି ନାହିଁ। ଆମର 2006 ମସିହାରେ ମୁଖ୍ୟମନ୍ତ୍ରୀ ଯେଉଁ ଜାଗାରେ ଅଲଚିକି ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ କରିବା ପାଇଁ ଘୋଷଣା କରିଥିଲେ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୁଆପାଣି ଗ୍ରାମ ପଞ୍ଚାୟତର ପୋଖରିଆ ଗ୍ରାମରେ ଆଜି ସେଇ ଟିଚର ମାନେ ଶହ ଶହ ସଂଖ୍ୟାରେ ସେଇ ଜାଗାରୁ ଚାଲି ଚାଲି ଆସୁଛନ୍ତି ନବୀନ ନିବାସକୁ। 2007ରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା, ଯେଉଁଠିକି 100% ଆଦିବାସୀ ଛୁଆମାନେ ପଢ଼ୁଛନ୍ତି। 15 ବର୍ଷ ହେଲାଣି ସେମାନେ ପ୍ରଥମ ତ 1000 ଟଙ୍କାରେ ଖୋଜିଲେ, ପାରିଶ୍ରମିକ ତାଙ୍କୁ 1000 ଟଙ୍କା ଦିଆଗଲା। ସମୟ ଅନୁସାରେ 3200 ଟଙ୍କାରେ ସେମାନେ ଖଟିଲେ। 2007 2022 ଆପଣମାନେ ଚିନ୍ତା କରନ୍ତୁ, ଅଣକୋଶଳୀ ମାନେ ଶ୍ରମିକ ଠାରୁ ବି ହୀନ ଆଜି ସେମାନେ ଚାଲି ଚାଲି ଆସୁଛନ୍ତି। ଇଏ ଭଦ୍ରକ ପାଖାପାଖି ପହଞ୍ଚିଛନ୍ତି। ତାଙ୍କର ବୟସ ଗଡ଼ିଗଲାଣି, କାହାର 55 ହେଲା, କାହାର 58 ହେଇଗଲାଣି, ଆଉ ବେଶୀ ଦିନ ନାହିଁ ତାଙ୍କର। ତାଙ୍କୁ କେମିତି ରେଗୁଲାର କରାଯିବ, ଇଏ ସ୍ୱୀକୃତି ଏନଡିଏ ସରକାର ଦେଇ ସାରିଛନ୍ତି। ଅଷ୍ଟମ ଅନୁସୂଚୀରେ ଇଏ ସାନ୍ତାଳୀ ଭାଷାକୁ, ଅଲଚିକି ଭାଷାକୁ ସ୍ୱୀକୃତି ମିଳିସାରିଛି, କିନ୍ତୁ ଆଜି ଇଏ ପରିସ୍ଥିତିରେ ସେମାନେ ଚାଲି ଚାଲି ଆସୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବହୁତ କଷ୍ଟ କରି ସେମାନେ ଚାଲି ଚାଲି ଆସୁଛନ୍ତି, ଆଉ ଅଳ୍ପ ମାନେ ସମୟ ତାଙ୍କର ଅଛି ଇଏ ଅବ୍ୟାହତି ନେବା ପାଇଁ ଏ ଟିଚରସିପ୍ରୁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବିଭାଗୀୟ ମନ୍ତ୍ରୀ ୟାଙ୍କର ସୁବିଚାର କରିକିରି ଇଏ ଟିଚରମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସେମାନେ ଅନ୍ୟ ଟିଚର ଭଳିଆ କେମିତି ଦରମା ଠିକ ପାଇବେ, ରେଗୁଲାର ହେବେ, ସେ ପଦକ୍ଷେପ ନେବେ। ଏବଂ ଆମର ଯୋଉ ଶିକ୍ଷାଗତ ଯୋଗ୍ୟତା ତାଙ୍କର କମ୍। Honorable Chief Minister himself during his visit to Mayurbhanj made a condition regarding recruitment of teachers in 100 Santali language school in Jharpokharia with constitutional recognition for teaching Santali language in Olchiki script. Accordingly, letter number 7691 date 14/11/2007 from Sarva Shiksha Abhijan Mayurbhanj. As per 2007, Olchiki Community Mobilizer was appointed on contract basis, name as Santali language instructor in 2013. We have acquired all the qualifications required of a teacher in primary and upper primary schools. So we request you to take step to get us recognized as a regular Santali language instructor. 45% in plus 2 DLED and OTET. Can you tell us what qualification you need for teacher? I have been teaching for 15 years and tell me how many years of teaching will be regularized. Would you say that the teachers employed by the village education committee, which are known as Gana Shikshaka, are regularized, but the Santali language instructor employed by collector cum chairman SSS A Mayurbhanj are not regularized? Can you tell us how to got trained? Monthly remuneration 3,200 rupees, while the common unskilled were earns 333 rupees daily wages. ନିଜେ ନବୀନ ପଟ୍ଟନାୟକ 2006 ମସିହାରେ ରାଇରଙ୍ଗପୁର ପୋଖରିଆଠାରେ ଯେ ନିଜ ମାତୃଭାଷାରେ ପାଠ ପଢ଼ିବା ପାଇଁ ଘୋଷଣା କରିଥିଲେ। ଅଲଚିକି ଲିପିରେ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା 15 ବର୍ଷର ହେଲୁ, କିନ୍ତୁ ସରକାର ଆମ ପ୍ରତି ଅବହେଳା କରି ଚାଲିଛନ୍ତି। ଯେଉଁଠାରେ ରାଇରଙ୍ଗପୁର ମାନେ ମହାମହିମ ରାଷ୍ଟ୍ରପତିଙ୍କ ଘର, ସେଇ ଘରଠାରୁ ଆମେ ଚାଲି ଚାଲି ବର୍ତ୍ତମାନ ଆସିଛୁ ଆମେ ନବୀନ ନିବାସ। ବାଚସ୍ପତି ମହୋଦୟ, ଆଜି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଶିକ୍ଷକମାନଙ୍କର କେଉଁଠି ଧାରଣା ଚାଲିଛି, କେଉଁଠି ସତ୍ୟାଗ୍ରହ ଚାଲିଛି ଏବଂ ଆମର ସତ୍ୟାଗ୍ରହ ଚାଲିଛି, ବିଭିନ୍ନ ଜାଗାରେ ଚାଲିଛି ଆଜ୍ଞା, ସରି ନାହିଁ। ଆମର 2006 ମସିହାରେ ମୁଖ୍ୟମନ୍ତ୍ରୀ ଯେଉଁ ଜାଗାରେ ଅଲଚିକି ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ କରିବା ପାଇଁ ଘୋଷଣା କରିଥିଲେ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୁରୁଣାପାଣି ଗ୍ରାମ ପଞ୍ଚାୟତର ପୋଖରିଆ ଗ୍ରାମରେ ଆଜି ସେଇ ଟିଚର ମାନେ ଶହ ଶହ ସଂଖ୍ୟାରେ ସେଇ ଜାଗାରୁ ଚାଲି ଚାଲି ଆସୁଛନ୍ତି ନବୀନ ନିବାସକୁ। 2007ରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା, ଯେଉଁଠିକି 100% ଆଦିବାସୀ ଛୁଆମାନେ ପଢୁଛନ୍ତି। 15 ବର୍ଷ ହେଲାଣି, ସେମାନେ ପ୍ରଥମ ତ 1000 ଟଙ୍କାରେ ଖଟିଲେ, ପାରିଶ୍ରମିକ ତାଙ୍କୁ 1000 ଟଙ୍କା ଦିଆଗଲା। ସମୟ ଅନୁସାରେ 3200 ଟଙ୍କାରେ ସେମାନେ ଖଟିଲେ। 2007, 2022, ଆପଣମାନେ ଚିନ୍ତା କରନ୍ତୁ, ଅଣକୋଶଳୀ ମାନେ ଶ୍ରମିକ ଠାରୁ ବି ହୀନ ଆଜି ସେମାନେ ଚାଲି ଚାଲି ଆସୁଛନ୍ତି। ଇଏ ଭଦ୍ରକ ପାଖାପାଖି ପହଞ୍ଚିଛନ୍ତି। ତାଙ୍କର ବୟସ ଗଡ଼ିଗଲାଣି, କାହାର 55 ହେଲା, କାହାର 58 ହେଇଗଲାଣି, ଆଉ ବେଶୀ ଦିନ ନାହିଁ ତାଙ୍କର। ତାଙ୍କୁ କେମିତି ରେଗୁଲାର କରାଯିବ? ଇଏ ସ୍ୱୀକୃତି ଏନଡିଏ ସରକାର ଦେଇ ସାରିଛନ୍ତି। ଅଷ୍ଟମ ଅନୁସୂଚୀରେ ଇଏ ସାନ୍ତାଳୀ ଭାଷାକୁ, ଅଲଚିକି ଭାଷାକୁ ସ୍ୱୀକୃତି ମିଳିସାରିଛି। କିନ୍ତୁ ଆଜି ଇଏ ପରିସ୍ଥିତିରେ ସେମାନେ ଚାଲି ଚାଲି ଆସୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବହୁତ କଷ୍ଟ କରି ସେମାନେ ଚାଲି ଚାଲି ଆସୁଛନ୍ତି, ଆଉ ଅଳ୍ପ ମାନେ ସମୟ ତାଙ୍କର ଅଛି ଇଏ ଅବ୍ୟାହତି ନେବା ପାଇଁ ଏ ଟିଚରସିପ୍ରୁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବିଭାଗୀୟ ମନ୍ତ୍ରୀ ୟାଙ୍କର ସୁବିଚାର କରିକିରି ଇଏ ଟିଚରମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସେମାନେ ଅନ୍ୟ ଟିଚର ଭଳିଆ କେମିତି ଦରମା ଠିକ ପାଇବେ, ରେଗୁଲାର ହେବେ, ସେ ପଦକ୍ଷେପ ନେବେ ଏବଂ ଆମର ଯୋଉ ଶିକ୍ଷାଗତ ଯୋଗ୍ୟତା ତାଙ୍କର କମ୍